ଓଡ଼ିଶାକୁ ଆସିବ ଆଉ 9,60,000 ପିଏମ୍ ଆବାସ ଘର। ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ତ ଘର? 18,00,000 ଘରକୁ 30,00,000 ଲୋକଙ୍କୁ ଦେବା କାରଣରୁ 6,00,000 ଘର ଅଧା। ଯୋଗ୍ୟ ପାଇଲେନି, ଅଯୋଗ୍ୟ ଦୁଇ ଦୁଇଟା ହାତେଇଲେ। 12,00,000 ଘର ବଣ୍ଟନରେ ଆସିଲା ଦୁର୍ନୀତି ଅଭିଯୋଗ। ଦୁର୍ନୀତିର ପୁଳା ପୁଳା ପ୍ରମାଣ ପରେ ବି କାହିଁକି ହେଉନି ଆକ୍ସନ? ଏବେ ମଞ୍ଜୁର ଘର ପୁଣି ଅଯୋଗ୍ୟଙ୍କ ହାତକୁ ଯିବନି ତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ପକ୍କା ଘରର ଜଟିଳ ଗଣିତ ଆଜି ରାତି 8:30।